ଓଡ଼ିଶାର ଶକ୍ତି ରୂପିଣୀ, ସ୍ୱାଭିମାନ ସମୃଦ୍ଧି ଏବଂ ସ୍ୱାବଲମ୍ବନର ଯୋଜନା ସୁଭଦ୍ରାର ଲୋକାର୍ପଣ କରିବାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଉପସ୍ଥିତ ହୋଇଥିବା ଦେଶର ମହିଳା ସମ୍ମାନ ଓ ସଶକ୍ତିକରଣର ନୂଆ ଭାରତର ବିନ୍ଧାଣୀ ଜନନାୟକ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କ ଜନ୍ମଦିନରେ ଓଡ଼ିଶାର ସମସ୍ତ ସୁଭଦ୍ରା ରୂପୀ ଭଉଣୀମାନଙ୍କ ତରଫରୁ ଶୁଭ ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶା ମାଟିକୁ ସ୍ୱାଗତ କରୁଛି। ଆପଣମାନେ ମଧ୍ୟ ଜୋରଦାର ଏକ ହୁଳହୁଳି ଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ସୁଭଦ୍ରା ଶୁଭାରମ୍ଭ ସଭାରେ ଉପସ୍ଥିତ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, କେନ୍ଦ୍ର ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ ମହୋଦୟ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ସ୍ଥାନୀୟ ସାଂସଦ ମାନନୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ବଲାଙ୍ଗୀରର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ମହୋଦୟ, କଳାହାଣ୍ଡିର ସାଂସଦ ଶ୍ରୀମତୀ ମାଲବିକା ଦେବୀ, ରାଜ୍ୟସଭାର ମାନନୀୟ ସାଂସଦ ମମତା ମହନ୍ତ ମହୋଦୟ, ଆସ୍କାର ମାନନୀୟ ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକ, ସାଂସଦ, ବୁଦ୍ଧିଜୀବୀ, ଗଣମାଧ୍ୟମ ଏବଂ ମୋ ସାମ୍ନାରେ ଉପସ୍ଥିତ ଏବଂ ପ୍ରତ୍ୟେକ ବ୍ଲକରେ ଯୋଡ଼ି ହୋଇଥିବା ସମସ୍ତ ଓଡ଼ିଶାର ମା ଓ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଓଡ଼ିଶାର ଶକ୍ତି ସ୍ୱରୂପ ମା ଓ ଭଉଣୀମାନଙ୍କ ପାଇଁ ସୁଭଦ୍ରା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି ଓ ଆମର ସଂକଳ୍ପ, ଯାହା ଆଉ କିଛି ମୁହୂର୍ତ୍ତରେ ପୂରଣ ହେବାକୁ ଯାଉଛି। ସୁଭଦ୍ରାକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଗତକାଲି ସୁଦ୍ଧା 72 ଲକ୍ଷ ମହିଳାଙ୍କର ପଞ୍ଜୀକରଣ ସରିଲାଣି। ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68 ଲକ୍ଷ 18 ହଜାର ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି। ସଂଘର୍ଷରୁ ସଶକ୍ତି, ସଶକ୍ତିରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ, ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ମୋଦି ଅଛନ୍ତି ତ ସବୁ ସମ୍ଭବ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଧନ୍ୟବାଦ ସମ୍ମାନନୀୟା ଉପମୁଖ୍ୟମନ୍ତ୍ରୀ ମହୋଦୟା। ଏ ସଶକ୍ତ ଶବ୍ଦ ସୁଭଦ୍ରାର ଶୁଭାରମ୍ଭ କାର୍ଯ୍ୟକୁ ଆହୁରି ସଫଳ କରିଛି। ଆମ ଗଣରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।